ଜୟ ଶ୍ରୀ ଜଗନ୍ନାଥ। ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଡାକି ପଚାରିଲେ, ମାଧବ, ମଣିଷ ସଦାବେଳେ ଦୁଃଖୀ କାହିଁକି ରହେ? ଶ୍ରୀକୃଷ୍ଣ ଅର୍ଜୁନଙ୍କ ହାତ ଧରି ନଦୀ କୂଳକୁ ନେଇ ତାଙ୍କୁ ଦେଖାଇଲେ, ନଦୀର କୂଳରେ ଏକ ଡଙ୍ଗାଟିଏ ବନ୍ଧା ହୋଇଛି, ଆଉ ସେ ଡଙ୍ଗା ମଧ୍ୟରେ କିଛି ଯାତ୍ରୀମାନେ ବସିଛନ୍ତି। ଅର୍ଜୁନ ପଚାରିଲେ, ମାଧବ, ଡଙ୍ଗା ତ ବନ୍ଧା ହୋଇଛି, ଯାତ୍ରୀମାନେ ବି ଅଛନ୍ତି, ଏମାନେ ପାର ହେଉନାହାନ୍ତି କାହିଁକି? ଶ୍ରୀକୃଷ୍ଣ କହିଲେ, ତୁମକୁ ଏଇଆ ହିଁ ବୁଝାଇବାକୁ ଚେଷ୍ଟା କରୁଥିଲି ମୁଁ ପାର୍ଥ। କାରଣ ଏମାନେ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ନଦୀର ତରଙ୍ଗ ସମ୍ପୂର୍ଣ୍ଣ ଶାନ୍ତ ହେଲା ପରେ ହିଁ ଏମାନେ ପାର ହେବେ। ଅର୍ଜୁନ କହିଲେ, ତାହା ତ କେବେ ହେବ ନାହିଁ। ଶ୍ରୀକୃଷ୍ଣ କହିଲେ, ଶୁଣ ପାର୍ଥ, ମଣିଷର ସମସ୍ୟା କେବେ ଶେଷ ହୁଏ ନାହିଁ। ମଣିଷର ସମସ୍ୟା ପଛରେ ପଡ଼ି ପଡ଼ି ହିଁ ସେମାନେ ଦୁଃଖୀ ହୁଅନ୍ତି। ଯେମିତି ଏମାନେ ଭାବୁଛନ୍ତି ନଦୀର ତରଙ୍ଗ ଶାନ୍ତ ହେଲା ପରେ ପାର ହେବେ, ମଣିଷ ସଦାବେଳେ ସେଇଆ ହିଁ ଚିନ୍ତା କରେ, ସମସ୍ୟା ଶେଷ ହେଲା ପରେ ସୁଖୀ ହେବ। ମଣିଷ ସମସ୍ୟା କେବେ ଶେଷ ହୁଏ ନାହିଁ। ମଣିଷ ସମସ୍ୟା ମଧ୍ୟରେ ଥାଇ ମଧ୍ୟ ସୁଖରେ ରହିବାକୁ ପଡ଼େ। ଜୟ ଶ୍ରୀ ଜଗନ୍ନାଥ।